ଦାସ ବାବୁ ପାଳ ଆଡ଼ୁ ବୁଲି ଆଇଲ କି? ଖବର କେମିତି? ସକାଳୁ ଉଠିକି ଆସିଥିଲି, ପାଳ କାମ ସରେଇକି ବର୍ତ୍ତମାନ ଏଇନା ଯାଉଛି। ଆଜି ପାଳରେ କି କାମ କଲ? ହଁ, ଆଜି ବେପାରୀ ଆସିଥିଲେ, ବାଇଗଣ ତୋଳିକି ବେପାରୀକି ମପେଇକି ବର୍ତ୍ତମାନ ଫେରୁଛି। ତମର ବାଇଗଣ ତେବେ ଭଲ ହେଇଥିଲା? ହଁ, ବାଇଗଣ ଫାର୍ଷ୍ଟ ଟାଇମ୍ ତଳା ହେଲା ବେଳେ ମୁଁ ନିଜେ ବିକୁଥିଲି ହାଟରେ ନେଇକି, ତାପରେ ବର୍ତ୍ତମାନ ବେପାରୀକି ଦଉଛି। ତୁମର ବି ତ ବାଇଗଣ ଚାଷ କରିଥିଲ, ତୁମର ବାଇଗଣ କେମିତି ହେଇଛି? ଆମର ତ ବାଇଗଣ ଆଗରୁ କାଣ୍ଡ ବିନ୍ଧା ହଉଥିଲା, ଏବେ ତ ଫଳ ଆକୁ ମାରିଲାନି। ଆଉ କାଲି ମୁଁ ହାଟ ଯାଇଥିଲି, ଯଦି ହାଟ ନେଇଥିଲି, ହାଟରେ ବିକ୍ରି ହେଲାନି। ତୁମର ଯେ ବାଇଗଣରେ ପୋକ ଲାଗୁଛି କହୁଛ, ତୁମର କୌଣସି କୀଟନାଶକ ଔଷଧ ବାଇଗଣ ଗଛରେ ସ୍ପ୍ରେ କରନି? ଆମେ କେତେ ଔଷଧ କେତେ କୀଟନାଶକ ମାରିସାରିଲୁଣି, ତଥାପି ଆମର ବାଇଗଣର ପୋକ ରୋଗ ପୋକ କମୁନି, ତେଣୁ କ'ଣ କରାଯିବ? ଏଇ ମୁଁ ପାଳକୁ ତ ଆସିଥିଲି, ଏଇ VAW ସାର୍ ଆସିଛନ୍ତି, ଆଉ ତାଙ୍କ ସହିତ ଏଇ କୀଟନାଶକ ବିଷୟରେ କିସ ଯଦି ଭଲ ହେଉଛି କି ନାହିଁ ପଚାରିବା, କେମିତି କିସ ବତେଇବେ। ଆଉ ଆସ ତେବେ, ତାଙ୍କୁ ଆମେ ପଚାରିବା, ଆଉ ସେଇ ପୋକ କେମିତି ଭଲ ହେବ। ସାର୍ ନମସ୍କାର। ନମସ୍କାର। ନମସ୍କାର ଦାସ ବାବୁ, ଆପଣ ତ ଯାଉଥିଲେ ଘରକୁ ପାଳରୁ ଫେରିକି, ଆଉ ପୁଣି ଥରେ ଆସିଲେ ଯେ ସାର୍, ତାଙ୍କ ବାଡ଼ିରେ ତ ବାଇଗଣରେ ପୋକ ଲାଗିଛି ପ୍ରଚୁର ମାତ୍ରାରେ, ଚାଲୁନି ଟିକେ ଦେଖିଦେବେ କ'ଣ କିସ କରାଯିବ। ଆଚ୍ଛା, ରୋଗ ପୋକ ଲାଗିଛି ତାହେଲେ ବାଇଗଣରେ? ହଉ, ଚାଲନ୍ତୁ ଦେଖିବା ତାହେଲେ। ଆପଣମାନେ ତ ବାଇଗଣ ବହୁମାତ୍ରାରେ ଚାଷ କରିଛନ୍ତି, ତ ଏହା ଏକ ଭଲ ଜିନିଷ, କିନ୍ତୁ ପୋକ ସମସ୍ୟାଟା ବାଇଗଣ ଗଛରେ ପ୍ରାୟତଃ ରୁହେ, ତେଣୁ ଆପଣ ଯେତେବେଳେ ଫସଲ ଚାଷ କରୁଛନ୍ତି, ଏ ବାଇଗଣର ପୋକଟା ଯଦି ଦମନ କରିବେ, ଆପଣ ଭଲ ଅମଳ ପାଇବେ, ଆଉ ବଜାର ଦର ବି ଭଲ ପାଇବେ। ସାର୍, ଆମର ଯେଉଁ କାଣ୍ଡବିନ୍ଧା ପରେ ସାର୍ ଫଳଟାରେ ଯେଉଁ ପୋକ ହେଉଛୁ, ଆଉ ବହୁତ ରାସାୟନିକ ମେଡ଼ିସିନ ପକେଇଲୁନି, ସେ କାମ ଦେଉନି, ଯାହାକି ଫଳରେ ଆଉ କ'ଣ ତାର ପ୍ରତିକାର କରାଯିବ, ଆପଣ ଟିକେ ବ୍ୟବସ୍ଥା କରିବେ। ହଁ, ମୁଁ ତ ଦେଖିଲି ବାଇଗଣ ଗଛରେ ଲାଗିଛନ୍ତି, କାଣ୍ଡବିନ୍ଧା ବି ଲାଗିଥିଲେ, କିଛି ଗଛ ଆପଣଙ୍କର ନଷ୍ଟ ହୋଇଛି, ଆଉ ଏବେ ଫଳରେ ବି କିଛି ପୋକ ଲାଗୁଛନ୍ତି, ଫଳ ବିନ୍ଧା ଆମେ କହୁଛେ, ତ ତା'ର ବିଭିନ୍ନ ଉପାୟରେ ତାକୁ ଦମନ କରିପାରିବା। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭଲ ଉପାୟ ଆଜି ବତେଇବି। ହଉ ସାର୍, ତେବେ ବର୍ତ୍ତମାନ ଯେଉଁ କହୁଛନ୍ତି, ଆଉ କ'ଣ ସବୁ ବାହାରିଛି ନୂଆ ଉପାୟରେ ଭଲ ସୁବିଧାରେ ଯେମିତି ହେବ, ସେଇ ଉପାୟ ଗୋଟେ ବତାନ୍ତୁ। ହଁ, ଆମେ ଫସଲରେ ରୋଗ ପୋକ ଲାଗିଲେ ସାଧାରଣତଃ ରାସାୟନିକ ମେଡ଼ିସିନ ସବୁ ସ୍ପ୍ରେ କରୁଛେ, ତ ରାସାୟନିକ ଔଷଧ ବିନା କିଛି ଉପାୟ ଏମିତି ଅଛି ଯେଉଁକି ଆମେ ଜୈବିକ ଉପାୟରେ ଏ ପୋକକୁ ଦମନ କରିପାରିବା। ଆପଣଙ୍କର ବାଇଗଣରେ ଲାଗୁଛି କାଣ୍ଡବିନ୍ଧା ପୋକ ଲାଗୁଛି, ଆମର କି ଫଳ ବିନ୍ଧା ପୋକ ଲାଗୁଛି, ତ ତା ପାଇଁ ଆମର କିଛି ପରାଶ୍ରୟୀ କୀଟ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଣି ଯଦି ବାଇଗଣ ଫସଲରେ ଛାଡ଼ିବା, ସେମାନେ ସେଇ ପୋକକୁ ନଷ୍ଟ କରିଦେବେ। ଯେମିତି ଆମେ କଣ୍ଟାକୁ କଣ୍ଟା ଦ୍ୱାରା କାଢ଼ୁ, ସେମିତି ଆମର ଏଇ ଶତ୍ରୁ କୀଟମାନଙ୍କୁ ଆମେ ମିତ୍ର କୀଟ ପ୍ରୟୋଗ କରିକି ଆମେ ଫସଲରୁ ମାରିପାରିବା, ଯାହାଫଳରେ କି ଆପଣ ଫସଲ ସୁରକ୍ଷିତ ରହିବ। ସାର୍, ଆମେ ତ ରାସାୟନିକ ଔଷଧ ସ୍ପ୍ରେ କରିଥାଉ, ରାସାୟନିକ ଆମେ ଜାଣିଛୁ ଯେ ରାସାୟନିକ ବିଷୟରେ ହିଁ ପୋକ ମରନ୍ତି, କିନ୍ତୁ ଆପଣ ଯେ ନୂଆ ଉପାୟ କହୁଛନ୍ତି, ସେଇଟା ଆପଣ ଟିକେ ବତେଇବେ। ହଁ, ମୁଁ ଯେଉଁ କଥା କହୁଥିଲି ସେଇଟା ହେଉଛି ଏକ ପରାଶ୍ରୟୀ କୀଟ, ହେଲା, ତାକୁ କହୁଛନ୍ତି ଆମେ ଟ୍ରାଇକୋଗାମା ଚିଲୋନିସ୍। ସେଇ ପୋକଟା ଆମେ ବିଜ୍ଞାନଗାରରେ, ଆମର ଜୈବ ନିୟନ୍ତ୍ରଣ ପ୍ରୟୋଗଶାଳାରେ, ଆମେ ତା'ର ଅଣ୍ଡାକୁ ଗୋଟେ କାର୍ଡ଼ ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉଛୁ, ସେଇଟାକୁ କୁହାଯାଏ ଟ୍ରାଇକୋ କାର୍ଡ଼। ସେଇ କାର୍ଡ଼କୁ ଆମେ ଯଦି ଆଣିକି ଫସଲରେ ଲଗେଇବା, ତେବେ ସେଇ ତା'ର ଯେଉଁ ଅଣ୍ଡାରୁ ବାହାରିବେ ସେଇର ପୋକ, ସେଇ ଯେଉଁ ଟ୍ରାଇକୋଗାମା ପୋକ, ସେମାନେ କାଣ୍ଡବିନ୍ଧାର ପୋକକୁ ନଷ୍ଟ କରି ଫସଲକୁ ସୁରକ୍ଷା ଦେବେ। ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣର କାଣ୍ଡବିନ୍ଧା ପୋକର ଦମନ ପାଇଁ ଟ୍ରାଇକୋ କାର୍ଡ଼ରେ ବ୍ୟବହୃତ ହେଉଥିବା
ପରଜୀବୀ ବା ପାରାସାଇଟ୍ର ନାମ କ'ଣ? ଉତ୍ତରଟି ହେଉଛି ଟ୍ରାଇକୋଗାମା ଚିଲୋନି। ସାର୍ ଆପଣ ଯେଉଁ ଟ୍ରାଇକୋକାର୍ଡ଼ କଥା କହୁଛନ୍ତି, ଏଇଟା ସାର୍ ଆମେ କେଉଁଠି ପାଇବୁ ଆଉ ସେଟାକୁ ଆମେ କେମିତି ଲଗେଇବୁ ସେଟା ଆପଣ ଟିକେ ବତେଇବେ। ହଁ, ଏଇ ଟ୍ରାଇକୋକାର୍ଡ଼ଟା ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାରିପଦାର ତକତପୁରରେ ଗୋଟେ ଜୈବ ନିୟନ୍ତ୍ରଣ ପ୍ରୟୋଗଶାଳା ଅଛି। ସେଇଠି ଆମେ ଚାଷୀ ଭାଇମାନଙ୍କୁ ସବୁ କାର୍ଡ଼ ଦିଆହେଉଛି। ସେଇଠୁ ଆପଣ ସେଇଠୁ 5 ଟଙ୍କା ଦରରେ ସେଇଠୁ ପାଇପାରିବେ। ଆଉ ଯେଉଁ କହିଲେ କେମିତି ପ୍ରୟୋଗ କରିବା, ସେଇଟା ଅତି ସହଜ। ଆପଣଙ୍କୁ ଯେଉଁ କାର୍ଡ଼ ଗୋଟେ ଜରି ମୁଣାରେ ଦିଆଯିବ, ଆପଣ ନେଇ ଆସିବେ ଫିଲ୍ଡରେ। ଗୋଟେ ଏକର ବାଇଗଣ ଫସଲରେ 8ଟି କାର୍ଡ଼ ଲାଗିବ, ହେଲା। ଆପଣ ସେଇ ଜରିରୁ କାଢ଼ିଦେଲେ 8ଟି କାର୍ଡ଼, ଗୋଟେ ଏକର ଫସଲରେ ବିଭିନ୍ନ ଜାଗାରେ ଆପଣ ଗୋଟେ କାଠି ମାଧ୍ୟମରେ 8ଟି କାର୍ଡ଼ ଗୋଟେ ଏକରରେ ଲାଗିବ। ପୁଣି ଫସଲ ଅବଧି ମଧ୍ୟରେ ଆପଣ 5 ଥର କାର୍ଡ଼ 15 ଦିନ ଅନ୍ତରରେ ଲଗେଇବେ, ତାହେଲେ ଆପଣଙ୍କର ପୁରା ଫସଲ ସୁରକ୍ଷିତ ରହିବ ଆଉ କାଣ୍ଡବିନ୍ଧା କିମ୍ବା ଫଳବିନ୍ଧା ଲାଗିବ ନାହିଁ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଏକ ଏକର ବାଇଗଣ ଫସଲରେ ଆମେ ଥରକୁ କେତୋଟି ଟ୍ରାଇକୋକାର୍ଡ଼ ବ୍ୟବହାର କରିବା? ଉତ୍ତରଟି ହେଉଛି 8ଟି। ହଉ, ତେବେ ମୁଁ ଯାଉଛି ଆଉ ସାର୍ଙ୍କ ପାଖରେ ଯେଉଁ ଟ୍ରାଇକୋକାର୍ଡ଼ ବିଷୟରେ ଯେଉଁ କହୁଛନ୍ତି କେମିତି ଲଗେଇବେ କିସ କରିବେ ସେ ଆଉ ସାର୍ଙ୍କଠୁ ବୁଝି ନେଇଯିବେ। ମୁଁ ହାଟ ଯାଉଛି। ସାର୍ ଆସୁଛି ତେବେ। ନମସ୍କାର। ହଁ ନମସ୍କାର। ହଁ, ଏଇ ଯେଉଁ ଟ୍ରାଇକୋକାର୍ଡ଼ଟା ସେଇଟା ଆମର ତକତପୁରରେ ଗୋଟେ ଜୈବ ନିୟନ୍ତ୍ରଣ ପ୍ରୟୋଗଶାଳା ଅଛି। ସେଇଠି ସେମାନେ ସେଇ କାର୍ଡ଼ଟା ତିଆରି କରୁଛନ୍ତି ଏବଂ ସେଇଠି ଆପଣ ଯଦି ଯିବେ ତେବେ 5 ଟଙ୍କା ଦରରେ ଆପଣ ଗୋଟେ କାର୍ଡ଼ ପିଛା 5 ଟଙ୍କା ଦରରେ ଆପଣ ପାଇପାରିବେ। ତ ଆଜି ଚାଲନ୍ତୁ ଆମେ ଯିବା ସେଇଠୁ କାର୍ଡ଼ ଆପଣ ଆଣିବେ ଏବଂ ଆପଣଙ୍କ ବିଲରେ କେମିତି ସେଇଟା କାର୍ଡ଼ଟା ଲଗେଇବା ସେଇଟା ମୁଁ ବତେଇଦେବି। ତାପରେ ଆପଣ ସେଇଠୁ ଆଣିକି ଆପଣଙ୍କ ଜମିରେ ସବୁଦିନ ପ୍ରୟୋଗ କରିବେ। ଟ୍ରାଇକୋକାର୍ଡ଼ ଆଣିଲେ ଏଥିରୁ ଆମେ ସବୁ କାଢ଼ିବା, ଆପଣ ଯେଉଁ ବାଡ଼ି ଆଣିଛନ୍ତି ବାଉଁଶ ବାଡ଼ି, ହେଲା, ସେଥିରେ ଆମେ ସେ ଗଛର ଯେଉଁ ଉଚ୍ଚତା ଅନୁସାରେ ତାକୁ ଆମେ ବିଭିନ୍ନ ଜାଗାରେ ଲଗେଇବା। ଆମେ ଯେଉଁ ଟ୍ରାଇକୋକାର୍ଡ଼ ଆଣିଛେ ଏବେ ଲଗେଇବା, ତ ଗୋଟେ ଏକରକୁ ଆମେ 8ଟା ଲଗେଇବା, ତ ଏଇଥିରୁ ଆମେ ଗୋଟେ କାର୍ଡ଼ ନେବା, ଟିକିଏ ସେ ଗୋଟେ ବାଡ଼ି ଦିଅନ୍ତୁ। ଏଇ ବାଡ଼ିରେ ସେ ଗଛ ହାଇଟ୍ରେ ଆମେ ତାକୁ ବାନ୍ଧିବା। ଆମେ ଯେଉଁ ଟ୍ରାଇକୋକାର୍ଡ଼ଟା ଏଠି ବାନ୍ଧିଲେ ଦେଖିବେ କିଛି ଘଣ୍ଟା ପରେ ଏଥିରୁ ଏଇ ଅଣ୍ଡା ଅଛି, ଏଥିରୁ ଅଣ୍ଡା ଫୁଡ଼ିକି ଆମର ପୋକମାନେ ଆମର କ୍ଷେତ ଚାରିପାଖରେ ଉଡ଼ି ବୁଲିବେ। ତ ଏଇ ଟ୍ରାଇକୋକାର୍ଡ଼ର ଯେଉଁ ଟ୍ରାଇକୋଗାମା ଚିଲୋନିସ୍ ପୋକ, ତାଙ୍କର ମାଈ ପୋକମାନେ କ'ଣ କରିବେ ନା, ଅଲଗା ଯେଉଁ ଶତ୍ରୁ କୀଟମାନେ ଅଛନ୍ତି ଯେଉଁମାନେ ଫଳବିନ୍ଧା ପାଇଁ ଆମର ଦାୟୀ, ତାଙ୍କର ଅଣ୍ଡା ଯେଉଁଠି ଦେଇଥିବେ ସେଇ ଅଣ୍ଡା ଉପରେ ଯାଇକି ଆମର ଟ୍ରାଇକୋଗାମା ଚିଲୋନିସ୍ର ମାଈ ପୋକ ଅଣ୍ଡା ଦେଇଦେବେ, ଯାହାଫଳରେ କି ତାଙ୍କ ଅଣ୍ଡାଟା ନଷ୍ଟ ହୋଇଯିବ ଏବଂ ଆମର ଶତ୍ରୁ କୀଟ ଦମନ ହେବା ସଙ୍ଗେ ସଙ୍ଗେ ମିତ୍ର କୀଟମାନଙ୍କର ବଂଶ ବୃଦ୍ଧି ପାଇବ। ତ ଏହିପରି ଆମେ ଗୋଟେ ଏକରକୁ 8 ଜାଗାରେ ଲଗେଇବା। ସାର୍, ଏଇଟା ଯେଉଁ ଆପଣ ଲଗେଇଲେ ଏଇ ଜିନିଷଟା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଯିବ ଆଉ ବର୍ଷା ଫର୍ଷା ହେଲେ ଆପଣଙ୍କର ଏଇଟା ଧୋଇଯିବନି ତ? ହଁ, ହେବନି। ଠିକ୍ କଥା, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କର ଏଇଟା ଯେଉଁ ଲଗେଇଲେ ଏଥିରୁ ଅଣ୍ଡାମାନେ ବାହାରିଗଲେ, ତ ପୁଣି ଆଉ ଥରେ ଏଇ ଫସଲ ଅବଧି ମଧ୍ୟରେ ଆପଣ 4ରୁ 5 ଥର ଏଇଟା 15 ଦିନ ଅନ୍ତରରେ ସେଇ ଯେଉଁ ଆମର ଯେଉଁଠୁ ଆଣିଲେ ଲାବୋରେଟରୀରୁ ସେଇଠୁ ଆଣିକି ଲଗେଇବେ, ତାହେଲେ ଆପଣଙ୍କର ଆଉ ଫସଲରେ କାଣ୍ଡବିନ୍ଧା କିମ୍ବା ଆମର ଯେଉଁ ଫଳବିନ୍ଧା ଆଉ ହେବନି, ତା ଦମନ ହୋଇଯିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଟ୍ରାଇକୋକାର୍ଡ଼କୁ ଆମେ ବାଇଗଣ ଫସଲର କେତେ ଦିନ ଅନ୍ତରରେ ବ୍ୟବହାର କରିବା? ଉତ୍ତରଟି ହେଉଛି 15 ଦିନ।
ବିଶେଷ କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ ଆମର ଯଦି ବର୍ଷା ହେବ କ'ଣ କରିବେ, ତେବେ ଆପଣ ଏଇ ଯେଉଁ ଆମର ଇଜନ ଥର ଗ୍ଲାସ୍ ବା ଜରି ହେଉ ତା ଉପରେ ଟିକିଏ ଢାଙ୍କିଦେବେ, ହେଲା, ବର୍ଷା ପାଣିଟା ତା ଉପରେ ପଡ଼ିବନି, ଆମର ଅଣ୍ଡାଗା ସୁରକ୍ଷିତ ରହିବ, ତାପରେ ତ ଅଳ୍ପ ସମୟ ପରେ ସେ ବାହାରିଯିବ। ହଁ ଗଜେନ୍ଦ୍ର ବାବୁ, ଏଇ ଯେଉଁ ଆମେ ଯେ ଟ୍ରାଇକୋ କାର୍ଡ଼ ବିଷୟରେ ଆପଣ ଜାଣିଲେ, ତ ଏଇ ଯେମିତି ଆପଣଙ୍କ ଜମିରେ ଲାଗିଲା, ତ ଏଇ କଥାଟା ଆପଣ ଯେଉଁ ପାଖାପାଖି ଚାଷ କରୁଛନ୍ତି ରଘୁବାବୁ, ସେଠି ରାମବାବୁ, ସେଠି ଶ୍ୟାମବାବୁ, ସମସ୍ତଙ୍କୁ ଟିକେ କହିଦେବେ, ହେଲା, ସମସ୍ତେ ସେଇ ଆମର ସେଠୁ ଆଣିବେ ଟ୍ରାଇକୋ କାର୍ଡ଼, ଏବଂ ଯେ ଯାହା ଜମିରେ ଏଇଟା ପ୍ରୟୋଗ କରିବେ, ଯାହାଫଳରେ କି ଯେ ରାସାୟନିକ ମେଡ଼ିସିନ ଯେଉଁ ବ୍ୟବହାର କରୁଥିଲେ ତାର ଯେଉଁ ପରିବେଶ ଉପରେ ଯେଉଁ ଖରାପ ପ୍ରଭାବ ପଡ଼ୁଥିଲା, ତ ଏଇଟା ହେଲେ ଆମର ଜୈବିକ ଉପାୟରେ ହେଇଯାଉଛି କଣ୍ଟ୍ରୋଲ, ତେଣୁ କମ୍ ଖର୍ଚ୍ଚରେ ଚାଷୀ ଭାଇମାନେ ମାନେ ଉପକାର ପାଇଯିବେ ଆଉ, ଏଇଟା ନୂଆ ଜିନିଷ ସମସ୍ତଙ୍କୁ ଟିକେ ଜଣାଇଦେବେ। ହଁ ଏବେ ତ ଆମେ ଲଗେଇଲେ, ତାପରେ ମୁଁ ତାପରେ 15 ଦିନ ପରେ କି ମଝିରେ ମଝିରେ ଆସୁଥିବି, ଆପଣ ନିଜେ ନିଜେ ସେଗା ଲଗେଇବେ, ଆମର ସେଇ ଯେଉଁ ଦେଖିଲେ ଯେଉଁଠୁ ଆମେ ଆଣିଲେ ଆମର ଜୈବ ନିୟନ୍ତ୍ରଣ ପ୍ରୟୋଗଶାଳା ସେଠୁ କିଣି ଆଣିବେ, ଦେଖି ଆପଣଙ୍କୁ ନିଜେ ଲଗେଇବେ, ତାପରେ ଆମର ଯେଉଁ ଚାଷୀ ଭାଇମାନଙ୍କୁ କହିବେ ସେମାନେ ବି ଲଗେଇବେ। ସାର୍ ଆପଣ ଯେଉଁ ଟ୍ରାଇକୋ କାର୍ଡ଼ଟା ଦେଇଥିଲେ ମୋତେ ତା ଲଗେଇ ଦେଇଗଲେ, ସେଥିପାଇଁ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ହଉ ଗଜେନ୍ଦ୍ର ବାବୁ, ତେବେ ମୁଁ ଆସୁଛି, ନମସ୍କାର।